ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଉତ୍କଳ ସ୍ମାର୍ଟ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କି 1 ଲକ୍ଷେ ଟଙ୍କା ଇନକମ୍ କରିବା କେତେ ସହଜ ଆଉ କି କଷ୍ଟ, ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା ଆମେ କେଉଁ ଚାଷ କରିବା କିମ୍ବା କେଉଁ ଚାଷର ବିଷୟରେ ଆମେ କହିବା କି ଯାହାଦ୍ୱାରା ଆପଣମାନେ ଇନକମ୍ କରିପାରିବେ ପ୍ରତି ମାସରେ 1 ଲକ୍ଷ ଟଙ୍କା। ତ 1 ଲକ୍ଷ ଟଙ୍କା ତ ପୁରା ହେଇପାରିବନି, ତ କମ୍ ବେଶୀ ଟିକେ ହେଇପାରିବ। ତ କେମିତି କ'ଣ ଅଛି, କେଉଁ କେଉଁ ପ୍ରକାର ଆମେ ଟାଇପ୍ରେ ଆମେ ଚାଷ କରିପାରିବା? ତ ସମସ୍ତେ ଗୋଟେ ଧ୍ୟାନ ଦେବେ କି ଆମେ କେବେ ବି ଗୋଟେ ଫସଲ ଉପରେ ଡିପେଣ୍ଡେଣ୍ଟ ହେବାର ନାହିଁ। କାହିଁକି ନା ଦେଖନ୍ତୁ, ଆପଣ ଯଦି ମାନେ ଗୋଟେ ଯଦି ପନିପରିବା ଲଗାଉଛନ୍ତି, ହୁଏତ କାଲି ବି ପୋକ ଖାଇଯିବ, ପନିପରିବା ନଷ୍ଟ ହେଇଯିବ, ତ ଚାଷୀ ସେଠାରେ ପୁରା ବ୍ୟଥାଡ଼ ହେଇଯିବ। ତ ଆପଣମାନେ ଏମିତି ଗୋଟେ କାମ କରନ୍ତୁ, ଆପଣମାନେ ସବୁ ପ୍ରକାର ଚାଷ କରନ୍ତୁ। ଆପଣ ଯଦି ପନିପରିବା ଚାଷ କରୁଛନ୍ତି, ଫୁଲ ଚାଷ ମଧ୍ୟ କରନ୍ତୁ, ମସଲା ବିଜନେସ୍ ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ଅନେକ ପ୍ରକାର ଆମର ଦେଖିଛନ୍ତି, ଆମର ମାଛ ଚାଷ ହେଉ, କୁକୁଡ଼ା ଚାଷ ହେଉ, ତା ସହିତ ଆମର ଯେଉଁ ଆମର କ'ଣ ଅଛି, କୋକୋନଟ୍ର ଯେଉଁଟା ଅଛି, ଆମର ନଡ଼ିଆ, ଗୁଆ, ଆମ୍ବ, ପଣସ, ପିଜୁଳି, ତ ଏଇ ଫସଲ ମଧ୍ୟ ଆପଣମାନେ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ କିଛିଟା ପରିମାଣରେ ଆପଣମାନଙ୍କୁ ଲାଭ ମିଳିଯିବ। ଯଦି ଆପଣମାନେ ଗୋଟେ ଫସଲ ଉପରେ ଡିପେଣ୍ଡ ରହିବେ, ତାହେଲେ ହୁଏତ କାଲିକୁ ସେ ଫସଲଟା ମାଡ଼ ଖାଇଯାଇପାରେ। କୌଣସି ମନେକର ଆଜିକାଲି ଦେଖିଥିବେ କି ଧାନ ଚାଷ ହେଉଛି, ଧାନ ଚାଷ ପରେ ଅଧିକ ବର୍ଷା ହେଲାକୁ ଧାନ ସବୁ ପଚିଯାଉଛି କିମ୍ବା ଗଜା ହେଇଯାଉଛି। ତ ଏମିତି ବହୁତ ସାରା ଲସ୍ ମଧ୍ୟ ହେଇଯାଏ। ତ ଆମେ କେଉଁଭଳି ଭାବରେ ଷ୍ଟ୍ରାଟେଜି ମଧ୍ୟ ନେବା, ଯାହାଦ୍ୱାରା ଆମକୁ ସକ୍ସେସଫୁଲ୍ ହେଇପାରିବା ଆମର ବିଜନେସ୍ରେ, ଫାର୍ମିଂ ବିଜନେସ୍ରେ। ତ ବିଜନେସ୍ ତ ବହୁତ ପ୍ରକାର ଅଛି, ଆମେ ଫାର୍ମିଂ ବିଜନେସ୍ ଉପରେ ଆମେ କଥା ହେବା। ତ ବେଷ୍ଟ ହେଲା ଆପଣମାନଙ୍କୁ ପନିପରିବା ଚାଷ ନିହାତି କରିବା ଦରକାର, କାରଣ ପନିପରିବା ଚାଷ ଆପଣମାନେ 2ରୁ 3 ମାସ ଭିତରେ ଅର୍ନ ମଧ୍ୟ କରିପାରିବେ, ପ୍ରଫିଟ୍ ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ସେକେଣ୍ଡ ହେଲା ଆପଣମାନଙ୍କର ଫୁଲ ଚାଷ। ଫୁଲ ଚାଷ ଆଜିକା ଡେଟ୍ରେ ଆପଣମାନେ ଗାଁରେ ତ ଯେତିକି ନାହିଁ, ସହରମାନଙ୍କରେ ଦେଖିବେ, କଟକ ହେଉ, ଭୁବନେଶ୍ୱର ହେଉ, ସମ୍ବଲପୁର ହେଉ, ଏମିତି ଯେଉଁଟା ମେଟ୍ରୋ ସିଟି ସହରମାନଙ୍କରେ ତ ଫୁଲର ଚାହିଦା ବହୁତ ଅଧିକା। ଯଦି ଆପଣମାନେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, ତ ତାହା ମାର୍କେଟରେ ବହୁତ ଡିମାଣ୍ଡ ଅଛି। ତ ଆଜିକାଲି ଡେଟ୍ରେ ମନ୍ଦାର ଫୁଲ ମଧ୍ୟ ମାର୍କେଟରେ ବହୁତ ଚାଲୁଛି, କାରଣ ମନ୍ଦାର ଫୁଲ ମଧ୍ୟ ବିଜନେସ୍ କରୁଛନ୍ତି। ତା ସହିତ ଆପଣମାନେ ଗୋଲାପ ଫୁଲ ମଧ୍ୟ କରିପାରିବେ, ମଲ୍ଲି ଫୁଲ ମଧ୍ୟ ଆପଣମାନେ ଲଗେଇ ପାରିବେ, ଯେଉଁଟାକି ବହୁତ ସାରା ମାନେ ହେଲ୍ପଫୁଲ୍ ମଧ୍ୟ ହେଉଛି। ତା ସହିତ ଆଜିକାଲି ଡେଟ୍ରେ ଦେଖିଥିବେ କି ତୁଳସୀ ଗଛ, ତୁଳସୀ ଯେଉଁ ପତ୍ର, ସେ ତୁଳସୀ ଚାଷ ମଧ୍ୟ ହୁଏ। ତ କଟକରେ ବି ଏମିତି ବହୁତ ଜାଗା ଅଛି, ତୁଳସୀ ଚାଷ କରନ୍ତି। ତ ତୁଳସୀର ଡିମାଣ୍ଡ ବହୁତ ଥାଏ, ତୁଳସୀ ଠାକୁରଙ୍କ କାମରେ ମଧ୍ୟ ଲାଗିଥାଏ ଆଉ ତୁଳସୀ ଔଷଧୀୟ ପାଇଁ ମଧ୍ୟ ବ୍ୟବହାର କରାଯାଏ। ତ ତୁଳସୀ ଚାଷ ମଧ୍ୟ ଆପଣମାନେ କରିପାରିବେ। ତା ସହିତ ଆପଣମାନେ କୁକୁଡ଼ା ଚାଷ, ବତକ ଚାଷ, ଇଏ ଗୋଟେ ସାଇଡ଼୍ ହିସାବରେ ମଧ୍ୟ ଆପଣମାନେ ତାକୁ ନେଇକି ମଧ୍ୟ ଆଗକୁ ଯାଇପାରିବେ। ସେକେଣ୍ଡ ହେଲା ଆପଣମାନେ କୌଣସି ଯଦି ଯେମିତି ହର୍ଟିକଲଚର ଟାଇପ୍ର ଆପଣମାନେ ଗୁଆ, ନଡ଼ିଆ, ପଣସ, ଆମ୍ବ ରଖୁଛନ୍ତି, ତ ଏଇଟା ତ ସିଜିନ୍ ହିସାବରେ ଫସଲ, ତ ଆପଣମାନଙ୍କୁ ପ୍ରତି ସିଜିନ୍ ହିସାବରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଯେମିତିକି ରିସେଣ୍ଟଲି ଆପଣମାନଙ୍କ ଖରାଦିନ ଗଲା, ତ ଖରାଦିନେ ଆମ୍ବର ବହୁତ ଚାହିଦା ଥିଲା ଆଉ ମଧ୍ୟ ବେପାର ମଧ୍ୟ ବହୁତ ଠିକ୍ଠାକ୍ ହେଲା। ତ ଏଇ ହିସାବରେ ଦେଖିବାକୁ ଗଲେ ଆପଣମାନେ ସେ ବିଜନେସ୍ ମଧ୍ୟ କରିପାରିବେ। ତ ତା ସହିତ ଆପଣମାନେ ଛତୁ ଚାଷ କରିପାରିବେ। ଛତୁ ଚାଷ ପାଇଁ କୌଣସିର ବହୁତ ଗୋଟେ ବଡ଼ ଜାଗାର ମଧ୍ୟ ଆବଶ୍ୟକତା ନାହିଁ, ଆପଣମାନେ ଘରେ ମଧ୍ୟ ଆପଣମାନେ ଛତୁ ଚାଷ କରିପାରିବେ। ତ ଏଇଟା ବହୁତ ଇଜି ଉପାୟ ଆଉ ତା ମଧ୍ୟ ତା ତରଫରୁ ମଧ୍ୟ ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ମିଳିଯାଉଛି। ଆପଣମାନେ ପାନ ବରଜ ମଧ୍ୟ କରିପାରିବେ। ରିସେଣ୍ଟଲି ଗୋଟେ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛି ପାନ ବରଜ, ତା ପାଇଁ ଗଭର୍ଣ୍ଣମେଣ୍ଟର କିପରି ସହାୟତା ମଧ୍ୟ ମିଳୁଛି, ତ ସେଇ ବିଷୟରେ ଆପଣମାନେ ଜାଣିପାରିବେ। ତ ପାନ ବରଜ ବିଷୟ ମଧ୍ୟ କରିପାରିବେ। ଏମିତି ବହୁତ ସାରା ବିଜନେସ୍ ଅଛି, ଆପଣମାନେ ଚାଷ ଅଛି, ଯେଉଁଟାକି ଆପଣମାନେ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ହିଁ କରିବାକୁ ପଡ଼ିବ, କାହିଁକିନା ଫାଷ୍ଟରୁ ଆପଣମାନଙ୍କୁ କେହି ସାଥ ଦେବେନି, ଏଇଟା 100% ସିଓର। ତ ଫାଷ୍ଟ ତୁମେ ହିଁ ଏଇ କାମରେ ଯଦି ଇନଭଲ୍ଭ ରହୁଛ, ଆସୁଛ ଆଗକୁ, ତାହେଲେ ତୁମକୁ ହିଁ କରିବାକୁ ପଡ଼ିବ। ଆଉ ଇନକମ୍ କଥା, ପ୍ରତି ମାସରେ କେମିତି 1 ଲକ୍ଷ ଟଙ୍କା ଇନକମ୍ ହେବ, ତ ଏଇଟା ଆପଣମାନଙ୍କର ତ ଲ୍ୟାଣ୍ଡ ହିସାବରେ ନିର୍ଭର କରେ। ଆପଣମାନେ କେଉଁ କେଉଁ ଫସଲ ଲଗାଉଛନ୍ତି ତା ଉପରେ ନିର୍ଭର କରେ, ଆଉ କେତେ ମାତ୍ରାରେ ଲଗାଉଛନ୍ତି ତା ଉପରେ ନିର୍ଭର କରେ, ଆପଣଙ୍କ କ୍ଲାଇମେଟ୍ ଉପରେ ନିର୍ଭର କରେ। ତ ପନିପରିବା କେତେବେଳେ ସବୁବେଳେ ତ ସମାନ ରେଟ୍ରେ ବିକ୍ରି ହୁଏନି, ତ ମାର୍କେଟ ରେଟ୍ ମଧ୍ୟ ଡିପେଣ୍ଡ କରେ। ଆପଣଙ୍କ ଏରିଆ ହିସାବରେ କେତେ ମାର୍କେଟରେ ବିକ୍ରି ହେଉଛି, ତା ମଧ୍ୟ ଡିପେଣ୍ଡ କରେ। ତ ଆଉ ଗୋଟେ ମୂଳ ଜିନିଷଟା ହେଲା, ଯେତିକି ଆପଣମାନେ ଫସଲ କରୁଛନ୍ତି, ଯାହା ବି ଚାଷ କରୁଛନ୍ତି, ତ ଟ୍ରାଏ କରିବେ କି ଆପଣ ନିଜେ ନେଇକି ମାର୍କେଟରେ ସେଲ୍ କରିବେ। କାହିଁକିନା ଆପଣ ଯଦି କୌଣସି ମିଡ଼ିଏଟର୍, ମଧ୍ୟସ୍ଥି ଗୋଟେ ରଖିକି ତାକୁ ମଧ୍ୟ ବେପାର କରୁଛନ୍ତି, ହୁଏତ ଆପଣମାନେ ଟିକେ ଲସ୍ ମଧ୍ୟ ପଡ଼ିପାରନ୍ତି। କାହିଁକିନା ଆପଣମାନେ ଗୋଟେ ମାନେ ସାଧାରଣତଃ ଗୁଆ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି, କାରଣ ଯେହେତୁ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ଗୁଆ ଗଛ ଲଗେଇଛି, ତ ଏକ୍ଜାମ୍ପଲ୍ ହିସାବରେ ମଧ୍ୟ ନେଲି। ଯଦି ଆପଣମାନଙ୍କର ଯଦି ଗୁଆ ବିଜନେସ୍, ଗୁଆ ଗଛ ଲଗେଇଛନ୍ତି ଆଉ ଗୁଆ ମାନେ ବେପାର କରିବାକୁ ଚାହୁଁଛନ୍ତି, ବାହାରେ ସେଲ୍ କରିବାକୁ ଚାହୁଁଛନ୍ତି କିମ୍ବା ହାଟରେ ମଧ୍ୟ ସେଲ୍ କରିବାକୁ ଚାହୁଁଛନ୍ତି, ତ ଗାଁ ଅଞ୍ଚଳରେ ବେସିକାଲି ହାଟରେ ହିଁ ସେଲ୍ କରିଦିଅନ୍ତି, କାରଣ ବାଡ଼ିରେ ଅଳ୍ପ ଗଛ ଲାଗିଥାଏ ଯେହେତୁ ହାଟରେ ସେଲ୍ କରିଦିଅନ୍ତି। କିନ୍ତୁ ଯେଉଁଟାକୁ ବହୁତ ଅଧିକା ଗଛ ଲାଗିଥାଏ, ତ ସେଇଟା ମଣ୍ଡି ହିସାବରେ ଆପଣମାନେ ସେଲ୍ କରନ୍ତି। ଯଦି ଆପଣମାନେ କିଲୋ ହିସାବରେ ଆପଣମାନେ ସେଲ୍ କରିବେ, ତ ହାଟରେ ଯଦି ସେଲ୍ କରିବେ ତ 350ରୁ 360 ଟଙ୍କା ମିଳୁଛି ଆଜିକା ବର୍ତ୍ତମାନ ଟାଇମ୍ରେ। କିନ୍ତୁ ଆପଣମାନେ ଗୋଟେ ମିଡ଼ିଏଟ୍ ହିସାବରେ ରଖିବେ, ମଧ୍ୟସ୍ଥି ଯେଉଁଟା କହନ୍ତି, ତ ତାଙ୍କୁ ଦେବେ ଆଉ ସିଏ ନେଇକି ହାଟରେ ଦେବେ, ତ ଏଇଠି ଆପଣମାନେ ଲସ୍ ଖାଇଯିବେ। ଯେଉଁଟା କିଲୋ 350 ଟଙ୍କାରେ, ସେଇଟା ଆପଣମାନେ 320 ଟଙ୍କାରେ ସେମାନେ ତାଙ୍କଠାରୁ ନେଇଯିବେ। ତ ଏଠାରେ ଲସ୍ ଟିକେ ମଧ୍ୟ ହେଇପାରେ। କିନ୍ତୁ ଯଦି ଆପଣ ଟ୍ରାଏ କରନ୍ତୁ, ଯଦି ଅଧିକା ମାତ୍ରାରେ ଅଛି ତ ବଜାରରେ ନେଇକି ଦେଇଦିଅନ୍ତୁ, କିମ୍ବା ଯଦି କିଲେ, 2 କିଲେ, 3 କିଲେ ଏଇ ହିସାବରେ ଯଦି ବି ବିକୁଛନ୍ତି, ତ ମାର୍କେଟରେ ନେଇକି ହାଟରେ ଦିଅନ୍ତୁ। କାରଣ ଯଦି ମଧ୍ୟସ୍ଥି ହିସାବରେ ଦେବେ, ବହୁତ ଟଙ୍କା ଏଇଠି ଲସ୍ ଖାଇଯିବ। ତ ଏଇଗୁଡ଼ାକ ଟିକେ ଧ୍ୟାନ ଦେବେ। କୌଣସି ଡାଇରେକ୍ଟ ନେଇକି ଆପଣମାନେ ହିଁ ସେଲ୍ କରନ୍ତୁ। ତ ପନିପରିବା ଆଜିକା ଡେଟ୍ରେ ମଧ୍ୟ ହୋଟେଲ, ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ବହୁତ ସେଲ୍ ହେଇଯାଉଛି। ତ ଆପଣମାନେ ସେଠି ମଧ୍ୟ ଚାହିଁଲେ ଦେଇପାରିବେ, ବଡ଼ ବଡ଼ ହୋଟେଲ ମାନଙ୍କରେ। ତ ଏମିତି ଚାହିଁଲେ ଆପଣମାନେ ଇନକମ୍ କରିପାରିବେ। କିନ୍ତୁ କେଉଁ ଷ୍ଟ୍ରାଟେଜିରେ ଆପଣମାନେ କରିବେ ଆଉ କେଉଁ ଫସଲ ଲଗେଇବେ, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ସବୁ କ୍ଲାଇମେଟ୍ ହିସାବରେ ଚେଞ୍ଜ ହୁଏ ଫସଲ। ଯେମିତିକି ଆଜିଟା ବର୍ଷା ଦିନ ଅଛି, ତ ଭେଣ୍ଡି, କାକୁଡ଼ି, ଆମର ବାଇଗଣ, ଲଙ୍କା ଏସବୁ ଫସଲ ଆପଣମାନେ ଲଗେଇ ପାରିବେ। କିନ୍ତୁ ସବୁ କ୍ଲାଇମେଟ୍ ହିସାବରେ ଚେଞ୍ଜ ରହୁଛି, ତ କ୍ଲାଇମେଟ୍ ଦେଖିକି ଆପଣଙ୍କର ଏଇଟା ନିର୍ଭର କରେ। ଆଉ ରହିଲା ଫସଲର ଯେଉଁଟା ଅର୍ଣ୍ଣିଂ ଉପରେ କେତେ ଟଙ୍କା ଇନକମ୍ ହେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେଉଁ ଭଳି ଭାବରେ ମାର୍କେଟରେ ସେଲ୍ କରୁଛନ୍ତି, କ'ଣ କରୁଛନ୍ତି। ତ ଏଇଟା ଯେଉଁଠୁ ବିଜନେସ୍ର କୌଣସି ପରମାନେଣ୍ଟ ହେଲା ଆମେ କିଛି ନାହିଁ ଯେ ଆପଣ ଏତିକି ଟଙ୍କା ହିଁ ଇନକମ୍ କରିପାରିବେ, ବୁଝିପାରୁଛନ୍ତି? ତ ଏଇଟା ଟ୍ରାଏ କରନ୍ତୁ। ଆପଣଙ୍କର ଯେତେ ମୁଣ୍ଡ ଖଟେଇବେ, ଯେତେ ଆଇଡ଼ିଆ କରିବେ, ତ ସେଇ ହିସାବରେ ବିକ୍ରି ହେବ। କାରଣ ମାର୍କେଟିଂ is the cells ଗୋଟେ, କହିବାକୁ ଗଲେ ଗୋଟେ ଟାଇପ୍ର ସେଲ୍ସ ଗୋଟେ। ତ କେମିତି ଆପଣ ବିକ୍ରି କରିବେ, ସେଇଟା ଆପଣଙ୍କର ଡିପେଣ୍ଡ କରେ। ଆଉ କେଉଁ ଫସଲ ଲଗେଇଲେ ଅଧିକା ଗ୍ରୋ ହେବ ଆଉ ତା'ର କେୟାର ମଧ୍ୟ କେମିତି ନେବେ। ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ପନିପରିବା କିମ୍ବା ଫୁଲ ଗଛ ଚାଷ କରୁଛନ୍ତି, ତ ଟ୍ରାଏ କରିବେ ମଲଚିଂ ବ୍ୟବହାର କରିବେ ଆଉ ଡ୍ରିପ୍ ଇରିଗେସନ୍ ବ୍ୟବହାର କରିବେ। କାହିଁକିନା ମଲଚିଂ ଯଦି ବ୍ୟବହାର କରୁଛନ୍ତି, ତ ଆପଣମାନଙ୍କର ଯେଠି ଆମର ଗୋଟେ ଭୁଲ ଦେଖନ୍ତୁ, ଯେମିତିକି ମଲଚିଂ ଯଦି ବ୍ୟବହାର କରିଥାନ୍ତେ, ତାହେଲେ ଏଇସବୁ ଘାସ ମଧ୍ୟ ହେଇନଥାନ୍ତା। ଯଦି ମଲଚିଂ ବ୍ୟବହାର କରିବେ, ତ ଘାସର ପରିମାଣ ଟିକେ କମ୍ ରହିବ। ଆଉ ଡ୍ରିପ୍ ଇରିଗେସନ୍ କଲେ ଆପଣଙ୍କର ଯେଉଁଟା ପାଣି ଦେଉଛନ୍ତି ଗଛରେ, ତ ଅଧିକା ମାତ୍ରାରେ ଲାଗିବନି, କମ୍ ମାତ୍ରାରେ ଲାଗିବ। ଯେହେତୁ ମଲଚିଂ କରିଛନ୍ତି, ତା ମଧ୍ୟ ଡାଇରେକ୍ଟ ସୂର୍ଯ୍ୟ କିରଣ ମଧ୍ୟ ନ ପଡ଼ିଲା ଯୋଗୁଁ କମ୍ ମାନେ ଗଛରେ ଆଉ ଏତେ ମାନେ ଆର୍ଦ୍ରତା ରହିବନି, ସବୁବେଳେ ମାଟି ଓଦା ହେଇକି ରହିବ। ତ ଭିଡ଼ିଓଟି ଏହା ପାଖାପାଖି ଥିଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।